ଦେଖନ୍ତୁ ପିଲାମାନେ ବର୍ତ୍ତମାନ ଆପଣମାନଙ୍କ ପାଇଁ ଭୁବନେଶ୍ୱର ଏୟାରପୋର୍ଟରେ ସିଧାସଳଖ ନିଯୁକ୍ତି ରହିଛି ଇଣ୍ଡିଗୋ ଏୟାରଲାଇନ୍ସ ତରଫରୁ ଯେଉଁଥିରେ କି ବିପୁଳ ପରିମାଣରେ ଭେକେନ୍ସି ରହିଛି ଯେଉଁଥିପାଇଁ ଆପଣମାନେ ଆପ୍ଲାଏ କରିପାରିବେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପୁରୁଷ ମହିଳା ପ୍ରାର୍ଥୀମାନେ ଏହି ଫର୍ମକୁ ଆବେଦନ କରିପାରିବେ ତେବେ ଆବେଦନ କରିବାକୁ ହେଲେ ଆପଣମାନଙ୍କର ଯାହା ସବୁ ଇଲିଜିବିଲିଟି କଣ୍ଡିସନ୍ ଆବଶ୍ୟକୀୟ ରହିବ ସମ୍ପୂର୍ଣ୍ଣ ରୂପେ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ତେଣୁକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଯାହାଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ରୂପେ ଭିଡ଼ିଓଟିକୁ ଲାଇକ୍ କରିବେ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ ଏବଂ ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିବେ ଟାଇମ୍ ଟୁ ଟାଇମ୍ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆପଣମାନେ ଆମରି ଏହି ଚ୍ୟାନେଲ୍ ଜରିଆରେ ପାଇପାରିବେ ଏଥିସହିତ ଆପଣମାନଙ୍କୁ ଯଦି ରିକ୍ୱେଷ୍ଟ କରିବି ଆପଣମାନେ ଏ ଭିଡ଼ିଓକୁ ଯଦି ଫେସବୁକ୍ର ପେଜ୍ କିମ୍ବା ଗ୍ରୁପ୍ସ ମାଧ୍ୟମରେ ଦେଖୁଛନ୍ତି ନିଶ୍ଚିତ ରୂପେ ଆମ ସହିତ ଜଏନ୍ କରନ୍ତୁ ଏବଂ ଟେଲିଗ୍ରାମ୍ ଚ୍ୟାନେଲ୍ରେ ଜଏନ୍ କରନ୍ତୁ ଯାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼୍ କରାଯାଇଛି ତେବେ ଚାଲନ୍ତୁ ଡିଟେଲ୍ସରେ ଏହି ଜବ୍ର ସମ୍ପୂର୍ଣ୍ଣ ଅପଡେଟ୍କୁ ଜାଣି ରଖିବା ତେବେ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଏହାର ଅଫିସିଆଲି ଅପଡେଟ୍ ଦେଖି ରଖିବି ଆପଣମାନଙ୍କୁ କହି ରଖିବି ଏହା ହେଉଛି ଇଣ୍ଡିଗୋ ଏୟାରଲାଇନ୍ସର ଅଫିସିଆଲି ସାଇଟ୍ ଯେଉଁଥିରେ କି ଡିଟେଲ୍ସରେ ମେନ୍ସନ୍ କରାଯାଇଛି ଆପଣମାନଙ୍କର ସମ୍ପୂର୍ଣ୍ଣ ପୋଷ୍ଟର ଅପଡେଟ୍ ଯେଉଁଥିରେ ଆପଣମାନେ ଏହାକୁ ଅନ୍ଲାଇନ୍ରେ ଆପ୍ଲାଏ କରିପାରିବେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି ଯେଉଁଠି କ୍ଲିକ୍ କରିକି ଆପଣମାନେ ଏହାକୁ ଆବେଦନ କରିପାରିବେ ତେବେ ଦେଖନ୍ତୁ ଫ୍ରେଣ୍ଡ ସମ୍ପୂର୍ଣ୍ଣ ଅପଡେଟ୍ଟି ଆପଣମାନଙ୍କର ଇଣ୍ଡିଗୋ ଏୟାରଲାଇନ୍ସ ତରଫରୁ ନିଯୁକ୍ତି ସୁଯୋଗ ପଦବୀ କ'ଣ ରହିଛି ନା ଅଫିସର ଏକ୍ଜିକ୍ୟୁଟିଭ୍ କଷ୍ଟମର ସର୍ଭିସ୍ ରାମ୍ପ ଆଣ୍ଡ ସିକ୍ୟୁରିଟି ପଦବୀରେ ଟୋଟାଲ ଉପରେ ଭେରିଅସ୍ ନମ୍ବର ଭେକେନ୍ସି ରହିଛି ସେଥିପାଇଁ ଆପଣମାନଙ୍କ ଅଫିସିଆଲି ପେଜ୍କୁ ଭିଜିଟ୍ କରିବାକୁ ପଡ଼ିବ ଯେଉଁଥିରେ କି ଡିଟେଲ୍ସ ଅପଡେଟ୍ ରହିଛି ଏଥିରେ ସାଲାରୀ 15,000 ଟଙ୍କାରୁ ଅଧିକ ରହିବ ଯଦି ଆପଣମାନେ ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି ତାହେଲେ ପ୍ଲସ୍ ଟୁ କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ନିଶ୍ଚିନ୍ତ ରୂପେ ଆପ୍ଲାଏ କରିପାରିବେ ଏଥିରେ ଏକ୍ସପିରିଏନ୍ସ କିଛି ଆବଶ୍ୟକୀୟ ରହିବ 0-7 ବର୍ଷ ଭିତରେ ଯଦି ଆପଣମାନେ 2-3 ବର୍ଷର ବି ଏକ୍ସପିରିଏନ୍ସ ରଖିଛନ୍ତି ତାହେଲେ ନିଶ୍ଚିନ୍ତ ରୂପେ ଆପ୍ଲାଏ କରିନିଅନ୍ତୁ ଏଠି ଆପଣମାନଙ୍କର ବୟସ ସୀମା 18 ବର୍ଷରୁ 27 ବର୍ଷର ପ୍ରାର୍ଥୀମାନେ ନିଶ୍ଚିନ୍ତ ରୂପେ ଆବେଦନ କରିପାରିବେ 1-1-2021 ସୁଦ୍ଧା ଆପଣମାନଙ୍କର ବୟସ ସୀମା 18-27 ବର୍ଷ ଭିତରେ ହେଉଥିଲେ ନିଶ୍ଚିତ ରୂପେ ଆବେଦନ କରିନିଅନ୍ତୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପୁରୁଷ ମହିଳା ପ୍ରାର୍ଥୀମାନେ ଏହି ଫର୍ମକୁ ଆପ୍ଲାଏ କରିପାରିବେ ତେବେ ଦେଖନ୍ତୁ ଫ୍ରେଣ୍ଡ୍ସ ଏଥିରେ ଯେଉଁ ଆପ୍ଲିକେସନ୍ ଆପଣମାନେ ଆବେଦନ କରିବେ ଅନ୍ଲାଇନ୍ ପ୍ରୋସେସ୍ରେ ଆପ୍ଲାଏ କରିବେ ଅଫିସିଆଲି ସାଇଟ୍ ମାଧ୍ୟମରେ ଆବେଦନ କରିବେ ଯାହାର ପ୍ରଥମରୁ ମୁଁ ଆପଣମାନଙ୍କୁ ଦେଖାଇ ରଖିଛି ତେବେ ଏଥିରେ କୌଣସି ଆପ୍ଲିକେସନ୍ ଫିସ୍ ଲାଗିବ ନାହିଁ ସବୁ କ୍ୟାଟେଗୋରିର ପିଲାମାନେ ମାଗଣାରେ ଏହି ଫର୍ମକୁ ଆବେଦନ କରିପାରିବେ ଇଣ୍ଡିଗୋ ଏୟାରଲାଇନ୍ସର ଅଫିସିଆଲି ସାଇଟ୍ ମାଧ୍ୟମରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ ଏଥିରେ ଯେଉଁ ସିଲେକ୍ସନ୍ ପ୍ରୋସିଜିଅର୍ ରହିବ ତାହା ଇଣ୍ଡିଗୋ ଏୟାରଲାଇନ୍ସର ଗାଇଡ଼ଲାଇନ୍ ଅନୁସାରେ ଆପଣମାନଙ୍କୁ ସିଲେକ୍ଟ କରାଯିବ ତେବେ ଫ୍ରେଣ୍ଡ୍ସ ଏଠାରେ ମୁଁ ଆପଣମାନଙ୍କର ଡିଟେଲ୍ସ ଅପଡେଟ୍ ମେନ୍ସନ୍ କରିନେଇଛି ଏୟାରପୋର୍ଟ ରିକ୍ରୁଟମେଣ୍ଟ 2021ର ଜବ୍ ସ୍କିଲ୍ କ'ଣ ରହିବ ସେ ବିଷୟରେ ବି ଲେଖାଯାଇଛି ଯାହାକୁ ଆପଣମାନେ ଆମ ପେଜ୍କୁ ଭିଜିଟ୍ କରିକି ଦେଖିପାରିବେ ଏଠି ଆପଣମାନଙ୍କର କ'ଣ ସବୁ ରିକ୍ୱାର୍ମେଣ୍ଟ ରହୁଛି କ'ଣ ଇଲିଜିବିଲିଟି କଣ୍ଡିସନ୍ର ଯେଉଁ ରିକ୍ୱାର୍ମେଣ୍ଟ ଥାଏ ସେସବୁ ବିଷୟରେ ବି ଏଠି ମେନ୍ସନ୍ କରାଯାଇଛି ଯାହାକି ଆପଣମାନେ ଚାହିଁଲେ ଚେକ୍ କରିପାରିବେ ଏଠି ଆମେ ଦେଖିବା ଯଦି କଷ୍ଟମର ସର୍ଭିସ୍ ପାଇଁ ଆପଣମାନଙ୍କ ରିକ୍ୱାର୍ମେଣ୍ଟ କ'ଣ ରହୁଛି ନା ଗୁଡ୍ କମ୍ୟୁନିକେସନ୍ ପ୍ଲେଜିଂ ପର୍ସନାଲିଟି ଥିବା ଆବଶ୍ୟକ ରହିଛି ଫର୍ ସିକ୍ୟୁରିଟି ପାଇଁ ଆପଣମାନଙ୍କର ଏଠି ଡିଟେଲ୍ସର କ୍ରାଇଟେରିଆ ମେନ୍ସନ୍ କରାଯାଇଛି ସବୁକିଛିକୁ ଆପଣମାନେ ଡିଟେଲ୍ସ ଜାଣିପାରିବେ ଭିଡ଼ିଓର ଡିସ୍କ୍ରିପ୍ସନ୍ ଚେକ୍ କରନ୍ତୁ ଲିଙ୍କ୍ ମିଳିଯିବ ଆପଣମାନେ ଜବ୍ ରିକ୍ରୁଟମେଣ୍ଟ ସ୍କିଲ୍କୁ ଦେଖିପାରିବେ ଏବଂ ଦେଖିସାରିଲା ପରେ ଡିଟେଲ୍ସ ଜାଣିସାରିଲା ପରେ ଯଦି ଆପଣମାନଙ୍କର ଏହିସବୁ ଇଲିଜିବିଲିଟି କଣ୍ଡିସନ୍ ରହୁଛି ତାହେଲେ ନିଶ୍ଚିତ ରୂପେ ଆବେଦନ କରିପାରିବେ ତେବେ ଏଠି ଆପଣମାନଙ୍କର କିପରି ଆପ୍ଲାଏ କରିବେ ନା ଅଫିସିଆଲି ୱେବସାଇଟ୍ ଇଣ୍ଡିଗୋ ଏୟାରଲାଇନ୍ସର ଅଫିସିଆଲି ୱେବସାଇଟ୍ ଯାହାକି ମୁଁ ଆପଣମାନଙ୍କୁ ପ୍ରଥମେ ଦେଖାଇ ରଖିଥିଲି ଏ ପେଜ୍କୁ ଆସିବାକୁ ପଡ଼ିବ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି ଆପଣମାନେ ଏଠାକୁ ଆସିକି ଏହାକୁ ଆପ୍ଲାଏ କରିପାରିବେ ଏଠି ଆପଣମାନଙ୍କର ଯେଉଁ କ୍ରାଇଟେରିଆ ରହିଛି ସମ୍ପୂର୍ଣ୍ଣ ରୂପେ ମେନ୍ସନ୍ କରାଯାଇଛି ଯାହା ଆପଣମାନଙ୍କୁ ବୁଝିବାରେ ଅତି ସହଜ ହେବ ଏବଂ ଦେଖିସାରିଲା ପରେ ଏହାକୁ ଆପଣମାନେ ଆବେଦନ କରିନେବେ ତେବେ ଫର୍ମକୁ ଆପ୍ଲାଏ କରିବାକୁ ହେଲେ ଆପଣମାନଙ୍କୁ 3 ନଭେମ୍ବର 2021 ୟାନିକି ଏହା ଆରମ୍ଭ ହୋଇସାରିଛି ବର୍ତ୍ତମାନ 4 ଡିସେମ୍ବର 2021 ପର୍ଯ୍ୟନ୍ତ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ ଏଠି ଲିଙ୍କ୍ ଦିଆଯାଇଛି ଯେଉଁ ଲିଙ୍କ୍ରେ କ୍ଲିକ୍ କରିକି ଆପଣମାନେ ସିଧାସଳଖ ଅଫିସିଆଲି ଆପ୍ଲାଏ ଅନ୍ଲାଇନ୍ ପ୍ରୋସେସ୍କୁ ଯାଇପାରିବେ ଏବଂ ସେଠି ଆବେଦନ କରିପାରିବେ ଏଠି ଆପଣମାନଙ୍କର ଡିଟେଲ୍ସ ନୋଟିଫିକେସନ୍ ରହିଯିବ ଯେଉଁଟାକୁ ଆପଣମାନେ ଚାହିଁଲେ ଚେକ୍ କରିପାରିବେ ଅଫିସିଆଲ ସାଇଟ୍କୁ ଭିଜିଟ୍ କରିପାରିବେ ଏବଂ ଅଧିକ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ ଅପଡେଟ୍ ପାଇଁ ଯଦି ଆପଣମାନେ ଚିନ୍ତିତ ଅଛନ୍ତି ତାହେଲେ ନିଶ୍ଚିତ ରୂପେ ଆପଣମାନେ ଆମ ସାଇଟ୍କୁ ଭିଜିଟ୍ କରନ୍ତୁ www.naukri.in ଯାହା ମାଧ୍ୟମରେ କି ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଟାଇମ୍ ଟୁ ଟାଇମ୍ ପ୍ରୋଭାଇଡ଼୍ କରାଯାଉଛି ଆମର ଏହି ଅଫିସିଆଲି ୱେବସାଇଟ୍ ମାଧ୍ୟମରେ ସୋ ଫ୍ରେଣ୍ଡ୍ସ ଇଏ ଥିଲା ସମ୍ପୂର୍ଣ୍ଣ ଅପଡେଟ୍ ଭୁବନେଶ୍ୱର ଏୟାରପୋର୍ଟରେ ଇଣ୍ଡିଗୋ ଏୟାରଲାଇନ୍ସ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ଯାହାର ସମ୍ପୂର୍ଣ୍ଣ ଅପଡେଟ୍ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼୍ କରିନେଲି ଆଶା କରୁଛି ଏହି ଅପଡେଟ୍ଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ ଯଦି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ ଟିକେ କରନ୍ତୁ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରନ୍ତୁ ଟାଇମ୍ ଟୁ ଟାଇମ୍ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆପଣମାନେ ଆମରି ଏହି ଚ୍ୟାନେଲ୍ ଜରିଆରେ ପାଇପାରିବେ ଏଥିସହିତ ଯଦି ଏ ଭିଡ଼ିଓକୁ ଆପଣମାନେ ଫେସବୁକ୍ର କୌଣସି ଗ୍ରୁପ୍ ଏବଂ ପେଜ୍ ମାଧ୍ୟମରେ ଦେଖୁଥିବେ ତାହେଲେ ନିଶ୍ଚିତ ରୂପେ ଆମ ସହିତ ଜଏନ୍ କରନ୍ତୁ ପେଜ୍କୁ ଲାଇକ୍ କରନ୍ତୁ ଏବଂ ଗ୍ରୁପ୍ରେ ଜଏନ୍ କରନ୍ତୁ
ভিডিওর ডিসক্রিপশন আপনার টেলিগ্রাম চ্যানেলের লিঙ্ক মিলে যাব, যেটি ক্লিক করি আপনার আমার টেলিগ্রাম জয়েন করতে পারবে, যাহাদ্বারা কি পূর্ব দিয়ে যাই সমস্ত অপডেট কু আপনার দেখিপারে। যদি আবেদন বি করে নথিবে তাহলে নিশ্চিত রূপে এখন আপনার আপ্লাই বি করে পারবে। তবে বর্তমান তো সময় হয়ে যাই নেক্সট এপিসোড কিছু নয় তথ্য আপনার সহ শেয়ার করা, সে পর্যন্ত বিদায় দিন, নমস্কার।